ସାରା ଭାରତରେ ଲକଡାଉନର ଆଜି ହେଉଛି ତୃତୀୟ ଦିନ। ତେବେ କେନ୍ଦ୍ର ସରକାରଙ୍କ 21 ଦିନ ଧରି ଲକଡାଉନ ନିୟମକୁ ରାଉରକେଲାରେ କଡ଼ାକଡ଼ି ଭାବରେ ପାଳନ କରାଯାଉଥିବା ବେଳେ ଲୋକଙ୍କୁ ବିନା କାରଣରେ ବାହାରକୁ ବାହାରିବା ପାଇଁ ବାରଣ କରାଯାଇଛି। ତଥାପି ଲୋକେ ବିଭିନ୍ନ ବାହାନା କରି ବାହାରକୁ ବାହାରିଥିବା ଦେଖିବାକୁ ମିଳୁଛି। ତେବେ ଗତକାଲି ଏପରି ଏକ ଅଭିନବ ବାହାନା ଦେଖାଦେଇଥିଲା ରାଉରକେଲା ଉଦିତନଗର ଛକଠାରେ। ଗୋଟିଏ କାର୍ରେ ପ୍ରେସ୍ ଲେଖାଥିବା ଦେଖି ପୋଲିସ ସନ୍ଦେହ କରି କାର୍ଟିକୁ ଅଟକାଇଥିଲା। ତେବେ ଗାଡ଼ିଟି କାର୍ ଚାଳକର ନଥିବା ଜାଣି ପୋଲିସ ଅଧିକ ଯାଞ୍ଚ କରିବାରୁ ଜଣାପଡ଼ିଲା ଯେ ଏମାନେ ଗଣମାଧ୍ୟମର ନାଁ ନେଇ ସହରରେ ବୁଲିବା ପାଇଁ ବାହାନା କରୁଥିଲେ। ତେବେ ପୋଲିସ ଚେତାବନୀ ଦେଇ ସେମାନଙ୍କୁ ଛାଡ଼ି ଦେଇଥିବା ଜଣାପଡ଼ିଛି। ପ୍ରେସ୍ ଲେଖିଛ ଏମିତି ଅଧା ପିନ୍ଧି ଗାଡ଼ି ଚଲଉଛ? ନା ନା, ଅର୍ଜେଣ୍ଟ ଥିଲା, ମେଡିସିନ ଆଣିବା ପାଇଁ। ଅର୍ଜେଣ୍ଟ ପ୍ରେସ୍କୁ ବଦନାମ କରୁଛ? ମହାମାରୀ କରୋନାକୁ ଦୃଷ୍ଟିରେ ରଖି ଲକଡାଉନ ଘୋଷଣା କରାଯାଇଥିବା ଏବଂ ଲୋକଙ୍କୁ ବାହାରକୁ ବାହାରିବା ପାଇଁ ମନା କରାଯାଉଥିବା ବେଳେ ଏପରି ଘଟଣା ଅତ୍ୟନ୍ତ ଲଜ୍ଜାଜନକ ଏବଂ ଦୁଃଖଦାୟକ। ତେବେ ଆଗାମୀ ଦିନରେ ଏପରି କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସାଧାରଣରେ ଦାବି ହେଉଛି। ରାଉରକେଲାରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।